କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଜାନୁଆରୀ 17ରୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଜାନୁଆରୀ 17ରୁ କୋଲକାତା ଏବଂ ଗୌହାଟୀ ମଧ୍ୟରେ ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମାଲଦା ଟାଉନରେ ଏହାର ଉଦ୍ଘାଟନ କରିବେ। କାମାକ୍ଷା ଏବଂ ହାଉଡ଼ା ଜଙ୍କସନ ମଧ୍ୟରେ ସପ୍ତାହରେ 6 ଦିନ ଏହି ଟ୍ରେନ୍ ଚାଲିବ। ରେଳମନ୍ତ୍ରୀଙ୍କ କହିବାନୁଯାୟୀ, ଛଅଟି ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ଆରମ୍ଭ ହେବ। ଗୁରୁବାର ଦିଲ୍ଲୀରେ ଅନୁଷ୍ଠିତ ବିଶିଷ୍ଟ ରେଳ ସେବା ପୁରସ୍କାର ଉତ୍ସବରେ ଯୋଗଦେଇ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2026ରେ ଭାରତୀୟ ରେଳବାଇ ଏକ ବଡ଼ ପରିବର୍ତ୍ତନ ଆଣିବ। ଏଥିରେ ସମସ୍ତ ପ୍ରକାର ସଂସ୍କାର ପାଇଁ କୃତ୍ରିମ ବୁଦ୍ଧିମତ୍ତା, ଏଆଇର ବ୍ୟାପକ ବ୍ୟବହାର ଅନ୍ତର୍ଭୁକ୍ତ। ରେଳମନ୍ତ୍ରୀ କହିଛନ୍ତି, ରେଳବାଇରେ ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ସଂରଚନାତ୍ମକ ପଦ୍ଧତି ଗ୍ରହଣ କରାଯିବ। ଏହି ଉଦ୍ଦେଶ୍ୟରେ ଏକ ପ୍ରଯୁକ୍ତିବିଦ୍ୟା ନବସୃଜନ ପୋର୍ଟାଲ ଆରମ୍ଭ କରାଯିବ। ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ପାଇଁ ଏଆଇକୁ ବ୍ୟାପକ ଭାବରେ ବ୍ୟବହାର କରାଯିବ। ଥାର୍ଡ ଏସି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ଭଡ଼ା 2300 ସ୍ଥିର କରାଯାଇଛି। ସେକେଣ୍ଡ ଏସି ଭଡ଼ା 3000 ରହିବ। ଫାଷ୍ଟ ଏସି ଭଡ଼ା ପ୍ରାୟ 3600 ଧାର୍ଯ୍ୟ କରାଯିବାର ପ୍ରସ୍ତାବ ଅଛି। ଏହି ସ୍ଲିପର ଟ୍ରେନ୍ 1000 କିଲୋମିଟରରୁ ଅଧିକ ଦୂରତା ଯାତ୍ରା ପାଇଁ ଡିଜାଇନ୍ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରାୟ 12ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବ। ଡିସେମ୍ବର 30 ତାରିଖରେ ଏହି ଟ୍ରେନ୍ର ଏକ ପରୀକ୍ଷାମୂଳକ ପ୍ରଦର୍ଶନ କରାଯାଇଥିଲା। କୋଟା ନାଗଦା ରେଳ ଟ୍ରାକ୍ରେ ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଥିଲା। ଲୋକୋ ପାଇଲଟ୍ ଟ୍ରେନ୍ ଭିତରେ 4 ଗ୍ଲାସ୍ ପାଣି ରଖିଥିଲେ ଏବଂ ଟ୍ରେନ୍ଟି ଦ୍ରୁତ ବେଗରେ ଚାଲିଥିଲେ ମଧ୍ୟ ଗ୍ଲାସ୍ରୁ ତଳେ ପାଣି ପଡ଼ିନଥିଲା। ବନ୍ଦେ ଭାରତ ସ୍ଲିପରରେ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ, ଉନ୍ନତ ସସ୍ପେନ୍ସନ୍ ସିଷ୍ଟମ୍ ଏବଂ ବିଶ୍ୱସ୍ତରୀୟ ସ୍ଲିପର କୋଚ୍ ରହିଛି। ରେଳମନ୍ତ୍ରୀ କହିଛନ୍ତି ଯେ ଗୌହାଟୀ ହାଉଡ଼ା ରୁଟ୍ରେ ବିମାନ ଭଡ଼ା ସାଧାରଣତଃ 6000ରୁ 8000 ପର୍ଯ୍ୟନ୍ତ ହୋଇଥାଏ। କେତେକ ସମୟରେ 10,000 ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ସମୟରେ ଗୌହାଟୀରୁ ହାଉଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ସ୍ଲିପରର ଥାର୍ଡ